কইমি হ্যাঁ রখিଥିଲି 2 খড়ি ধান হ্যাঁ সবু দেলা বিক্রি ସବୁ ଦେବେ সবু ସେ ତ ଛୁଆରୁ ଘୋଡ଼ାକୁ ଖାଇଯାବ ବାବୁ। কহবু ହଁ যুগর তো এটা বতৌ যে ଖାଇଗା ଏଠିতে ମୋବାଇଲ ଘିନି ଦେଇଥିଲି ହଁ খড়িয়া ধান বিকিগিরি ହୋ সেটা ବି କାହାକେ ଦେଇଦେଲା କେଡ଼େ ମୋବାଇଲ କେମିତି ଦେଇଥିଲୁ ଆଠଲା ବାକିଟା ଇଏ ଧାନ ବିକି ଖାଇଲା ଖଜା ଦିନା ଘରେ ମାଇଲା ମଜା ଧାନ আর উসার ছাতি কি দেখি ভুলি গলি উসার ছাতি কি দেখি ভুলি গলি বড় তো পিলা বাবু ଓ ସବୁ ଭଲ ଭଲ ତୋର ଆଡ଼ବା ହଁ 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 ସବୁ ଭଲ ତୋର ଶାଶୁ ବିହା ହେଲା ନ ନେବେ ଦେଉ ହେ ହେ ଭଲ ଦେଖିକିରି ଖୋଜି ଖୋଜା ଦେବ ଟିକେ ଭଲ ଦେଖି ହଁ ଗୋଟେ ସ୍କୁଲରେ ପଢ଼ୁଥିଲୁ ହଁ ହଁ ମୋ ଶାଶୁ ସାଙ୍ଗେ ହଁ ଏଇଟାକୁ ଦେଖୁଛି ହେବା କି ନାହିଁ ଆଁ ଏଇଟାକୁ ହବା ହେବା ହଁ ଯାହା ହେଲେ ବି ଭଲ ଭଲସେ ତ ଚলବେ ହଁ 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 তুই গাই দেখি তো বড়িকে ମୁଁ ତ ଇଚ୍ଛା ନାଉ ଯିବ ଇହାଦେ ଭଞ୍ଜା ହଁ ମୋତେ ଆଇଲା ବେଳକୁ ସେ ଟୁକୁଲି ଲାଗୁଛେ ଗୋ ଲାଗୁଛି ହଁ